निज अनुभव को अन्य मानक सुना बाबा को चिन्ह बाबा जो मुरली शुणाउछन्ति आपण जेमिति बुझियन्ति आपण जेमिति जेतिकी मध्य बाबा ठाରୁ ज्ञान जानिछन्ति अन्य मानक विस्तार करी बुझाओ जहाँ कि जेमिति बड़ माने मुरली शुणाउछन्ति आपण तरफରୁ जेतिकी जानिछन्ति किंबा आपणक मनरे जेतिकी प्रश्न अच्छी तो दीदी मानक पचारे आप बुझीपारे आपणक भितर जदि कौन प्रकार भावना उत्पन्न हो जाए कि आपण भावुंट माने आपणक मनरे कौन प्रकार प्रश्न उत्पन्न हुए कि अन्य को आप जदि से कथाटी को अन्य को पचार पारना कि समस्त आगे दीदी आगे कहना तो सेटा को आपण मैंने दीदी को एकाकी कहींपारे आ दीदी कहते कि प्रथम निज को चिन्हवा पर आम यहाँ अनुभव कर अन्य मानक कहींपार और बाबा ज्ञान को समस्त को बांटी पार और बाबा ज्ञान को विस्तार कर प्रथम तो जीवा इच्छा ना कि गला आसते इच्छा पढ़ी बाहर 21 विश्व योग दिवस थिला तो साधु संत मैंने आसते साधु मैंने बहुत बड़ साधु मैंने आसते कहले ब्रह्म कुमारी मानकर गोटे जिन बहुत भल लगे जोटा कि सब सेवा करजे कहना जहाँ भी कर बाबा ही कहते तो से साधुवाद देती साधु मान गले से दिन पूरा स्टेज प्रोग्राम होता तो दीदी भी आसते बड़ दीदी से कहले आम खाऊ कौन खाऊ क्या खाऊ ना कौन खाऊ क्या खाऊ माने जार आखि अच्छी पाटी अच्छी जीव शक्ति अच्छी तो से देखुं क्या खाऊ किए कौन खाऊ हाथ कह समस्त टेकिले दीदी कहले किए क्या खाऊ हाथ को मैं पचारि कारण आउ देखिए हाथी भल लगे 21 तारीख भी बहुत भल गला सविता दीदी लीना दीदी कल्पना दीदी दुर्गेश्वरी दीदी क्लास करी तो 23 तारीख 22-23 डांस क्लास है अधिक समय डांस बीतीगला सब भल लगे सविता दीदी क्लास से कहले मंदिर को तो आम समस्त जाऊँगी नड़िया कदम धरी जाऊँगी फेरला भोग हो तो आम समस्त ब्रह्म कुमारी मैंने बंधे मैंने किए कार संस्कार केमी आसी कि फेरवा देवी देवता है बाहर लक्ष्मी नारायण तो बहुत सुंदर लगे 25 तारीख भी बहुत धूमधाम से मनाला बहुत भल लगे मत जो शिक्षा मिलला तो
ଭାବିନଥିଲି ବ୍ରହ୍ମକୁମାରୀ କେମିତି ଜୀବନରେ ଆଗକୁ ବଢ଼ିବାର ସେ ଲକ୍ଷ୍ୟ ସ୍ଥଳରେ ମୁଁ ଯାଇକି ପହଞ୍ଚିଲି। କିନ୍ତୁ ଦିଦିମାନଙ୍କର ପ୍ରଥମ କ୍ଲାସ୍ ଥିଲା, ତୃତୀୟରୁ ଦିଦି ଆସିଲେ, ସେ କହିଲେ ମୁଁ କ'ଣ, ପ୍ରଥମେ ତମେ ନିଜ ଆତ୍ମାକୁ ଚିହ୍ନ, ତାପରେ ପରମାତ୍ମା, ତାପରେ ଯାଇକି ତାଙ୍କର ପଢ଼ାଇ, ଆଉ ମୁଁ କ'ଣ କରିବି, ମୋର ଲକ୍ଷ୍ୟ କ'ଣ, ମୋ ଲକ୍ଷ୍ୟରେ ମୁଁ ପହଞ୍ଚିବି, ସେଇ ଲକ୍ଷ୍ୟକୁ ଆଗକୁ ଯିବେ। ଆଉ ଦିନା ଦିଦି 20ଟା କ୍ଲାସ୍ ଇଏ କରିଥିଲେ, ପ୍ରଥମ କହିଥିଲେ ସଙ୍ଗମ ଯୁଗର ବ୍ରହ୍ମକୁମାରୀଙ୍କର ଲକ୍ଷ୍ୟ ଆଉ ପ୍ରାପ୍ତି, ଦ୍ୱିତୀୟରେ ଈଶ୍ୱରର ପଢ଼ାଇ, ତୃତୀୟରେ ଲୌକିକ ଅନୁତିର ବ୍ୟାଲେନ୍ସ ଲକ୍ଷ୍ୟ, ଆଉ ପ୍ରେମ ୟୋଗର ସ୍ୱରୂପ୍ରେରକ ଏସବୁ କହିଥିଲେ। ଆଉ ଦିଦିମାନଙ୍କର ମଧ୍ୟ ଆସିଥିଲେ, ଯେଉଁ ସବୁ ଦିଦିମାନଙ୍କର ସେମାନଙ୍କର ମଧ୍ୟ ଅନୁଭୂତି ଜଣାଇଥିଲେ, ସେଥିପାଇଁ ମୋତେ ବହୁତ ଭଲ ଲାଗିଲା। ଆଉ ମୋତେ ଆଉ କିଛି 4 ସାମଗ୍ରୀ ରହିବାକୁ ଇଚ୍ଛା ଥିଲା, କିନ୍ତୁ ଆମର ତ ସବୁ ସରିଯାଇଥିଲା, ମୁଁ ସେଥିପାଇଁ ତାପରେ ମୁଁ ତ କିଛି ଜାଣିନଥିଲି, ତ ମୁଁ କହିଲି ଭଉଣୀ କଲ୍ ମୁଁ କହିବି, କହିଲେ ନାଇଁ ଯଦି ଯିବାର ଅଛି ତ ବ୍ୟାଗ୍ କର। ତାପରେ ମୁଁ ହଁ କରିଦେଲି, ଆସିଲି କହିଲି ଆସିଲି କନ୍ୟାକୁମାରୀ। ତ ପ୍ରଥମ ଦିନ ଗୋଟେ ଅନୁଭବ, ମୁଁ ଯେତେବେଳେ ଡିଆର୍ସିରେ ପହଞ୍ଚିଲି ତ ସେତେବେଳେ କ'ଣ କରିଛି ନା ସେ ଯେଉଁ ତପସ୍ୟା ଧାମ, ବାବା କମରା ଆଉ ଆମର ବର୍ତ୍ତମାନ ଭବନ ବଡ଼ ବିଲ୍ଡିଂ ଏସବୁ ଦେଖି ସେ ଅନୁଭବ ପଡ଼ିଯାଇଥିଲି। ତ ସେତେବେଳେ କ'ଣ ଲାଗିଲା, ମୋତେ ମୁଁ ପଢ଼ିଛି କିନ୍ତୁ ମୁଁ ଖାଲି ଆକାଶରେ ଉଡ଼ିଲା ଭଳି ଲାଗୁଛି, ମାନେ କୋଉଠି ଟିକେ ହେଲେ ଏମିତି ପାଦ ହେଇଯିବ। ତାପରେ ଆମର ଭଉଣୀମାନେ ଆଉ ଯେଉଁ ଭାଇ ଆପଣଙ୍କର ଥିଲେ ସେ ବହୁତ ଆଶ୍ଚର୍ଯ୍ୟ ହେଇଗଲେ, ଭଉଣୀମାନେ ଆଶୀର୍ବାଦ କରିଲେ, କହିଲେ କ'ଣ ପାଠ ହେଇଛି, ମୁଁ କହିଲି କିଛି ନାହିଁ, ମୁଁ ହସିଲି, ସେମାନେ ପୁରା ଆଶ୍ଚର୍ଯ୍ୟ ହେଲେ। ତାପରେ ବିଲ୍ଡିଂ ଗଲୁ, ସେ ରହିଲୁ, ତାପରେ ଆମେ ଆସିକି ଫେସ୍ ଫାସ୍ ହେଇକି ଆସିଲୁ, ନାସ୍ତା କଲୁ, ତାପରେ ଦିଦି ଆମକୁ ରାତି କ୍ଲାସ୍ କଲେ। ତ ମୁଁ କ'ଣ କଲି, ଆମର ଯେଉଁ ରୁମ୍ରେ ରହୁଛୁ ସେଟା ବେଶୀ ଅସୁବିଧା ହେଇଥିଲା, ମୁଁ ଫାର୍ଷ୍ଟରେ ଗଲି ଗୋଟେ କପଡ଼ା ନେଇକି ଆସି ତାକୁ ସଫା ରହୁଛୁ। ତାପରେ କହିଲେ ଦିଦି ମୋତେ ଆଉ ଜଣେ ଦିଦି ସେଠି ଥିଲେ ପଢ଼ିଲେ, ତ ଲିନା ଦିଦି ସେଟା ଦେଖିଥିଲେ, କହିଲେ ତାଙ୍କୁ ମାନଙ୍କୁ ଫୁଲ ଫୁଲ କିଛି ଦେଇନ, ତ କପଡ଼ା ବଢ଼େଇ ତାକୁ ରୁମ୍ ସଫା କଲେ। ଦିଦି ଆସି ହାତ ଛଡ଼େଇ ନେଇଗଲେ, ଡାକିକି ଆମ ସ୍ୱାଗତ କଲେ, ଆମର ନିଜ ନିଜର ପରିଚୟ ସେଠି ଦେଲୁ। ତାପରେ ଆମର ତାପରଦିନ ଆମର ଗଣପତି ରଖିଲା ମାନେ ଯୋଗର ଭିନ୍ନ ଭିନ୍ନ ସ୍ଥିତିରେ ଗୋଟେ ଥିଲା। ତାପରେ ଆମେ କେମିତି କୋର୍ସ କରିବା, ଆତ୍ମାର କୋର୍ସ, ପରମାତ୍ମାର କେମିତି ପରିଚୟ ଦେବା, ସବୁ ଟିକେ ଶିଖିଲେ। ତାପରେ ଆମର ଯେଉଁ ସଂସ୍କୃତି ଆସିଲେ, ସେ ନାଚ ଗୀତ ଆଉ ଯୋଗ, ମାନେ ଯୋଗର ସ୍ଥିତିରେ ରହିକି ଯେମିତି ନାଚ ଗୀତ ଏକ୍ସରସାଇଜ୍ ଶିଖେଇଲେ, ତ ଆମେ କ'ଣ ଏକ୍ସରସାଇଜ୍ ଶିଖିଲା ପରେ ଭିତରେ ଆମ ମନ ମଧ୍ୟ ଏପଟ ସେପଟ, ତ ସେତେବେଳେ ଆମକୁ ପୁରା ଯୋଗର ସ୍ଥିତିରେ ମଗ୍ନ ରଖି ସବୁ ଶିକ୍ଷା ଦିଏ। ତ ଆମକୁ ସେଠି ଆମେ 6 ଦିନ ରହିଛୁ, କିନ୍ତୁ ମୋତେ ଲାଗିଲା 6 ସେକେଣ୍ଡ। ତାପରେ ଧୀରେ ଧୀରେ ଯେତେବେଳେ ଆମର କ'ଣ 25 ତାରିଖ ପଳେଇ ଆସିଲା, ତ ଆମେ ଏତେ ଶୀଘ୍ର ଆମର ସରିଗଲା, ଆଉ ଭାଇ ପଳେଇବା, ଏମିତି ହେଇକି ଖୁସି ଖୁସିରେ ସେଇଟା ଆମେ ସବୁ ଶିଖିଲୁ। ମାନେ ଅନ୍ୟ କିଛି ଶିକ୍ଷା ଦେଲେ କିଛି ଅନୁଭୂତି ଅନୁଭବ କହିଲେ ବ୍ରହ୍ମକୁମାରୀ ଲାଇଫ୍ ଭଲେ ଘରେ ରୁହ, କିନ୍ତୁ ତ ଆମେ ଏମିତି ନାମଲା କରିବା ଯାହାର କି ବାବାର କେବେ ବି ବଦନାମୀ ଆସିବ। ଯେତେବେଳେ ଘଟିରେ ଯାଇଥିଲେ ତ ସେମାନେ ଆସିକିରି ଡିଆର୍ସିର ଯେଉଁ ଅନୁଭବ ଶୁଣେଇଥିଲେ, ତ ସେତେବେଳେ ମୋ ମାଇଣ୍ଡରେ ଚାଲିଥିଲା ଆମ ଘର ହେଲେ କେବେ ଏମିତି ଘଟି ହେବ। ତ ସେଦିନ ମୁଁ ବାବାଙ୍କୁ ଜଣେଇଥିଲି ଯେ କନ୍ୟାମାନଙ୍କୁ କେବେ ବାବା ଡିଆର୍ସିକି ଡକେଇବେ। ତ ତପସ୍ୱୀ ଦିଦି ଯେତେବେଳେ ଫୋନ୍ କଲେ, ମାମା ଡିଆର୍ସିରେ କନ୍ୟାମାନଙ୍କର ଭର୍ତ୍ତି ଅଛି, ତୁମେ ଯିବ? ମୁଁ ଗୋଟେ ପଦରେ ନା କରିଥିଲି, ମୁଁ କହିଲି କିଏ ଯାଉ କିମ୍ବା ନ ଯାଉ, ଆପଣ ମୋ ପାଇଁ ଟିକଟ କାଟି ଦିଅନ୍ତୁ, ମୁଁ ଏକା ମୋର ପଳେଇବି। ତ ତାପରେ ଯେତେବେଳେ ଗଲୁ, ସନ୍ତୋଷୀ ଦିଦି ଆସିଥିଲେ ଯେଉଁ ରୁଷିଆରୁ, ସେ ଗୋଟେ ଦିନ ହିଁ ଆମ ସହିତ ରହିଲେ, ଆମେ କ୍ଲାସ୍ କଲେ, ବାକି ତାଙ୍କର ସେ ଅନ୍ୟ ପ୍ରୋଗ୍ରାମ୍ ଦେଖିଲେ। କିନ୍ତୁ ଫାଷ୍ଟରୁ ପୁରା ଲାଷ୍ଟ ଯେ ଲିନା ଦିଦି ହିଁ ଆମର କଣ୍ଟିନ୍ୟୁ ପୁରା କ୍ଲାସ୍ କରିଛନ୍ତି। ତ ଦେଖ, ଆମେ ତ ମମାଙ୍କୁ କେବେ ଦେଖିଲା ନାହିଁ, ଖାଲି ତାଙ୍କର ବିଶେଷତା ଶୁଣିଛନ୍ତି, କିନ୍ତୁ ପ୍ରାକ୍ଟିକାଲରେ ଲିନା ଦିଦିଙ୍କ ଠାରୁ ଆମେ ମାଆଙ୍କର ପାଳନା ସେଇଠି ପାଇଲେ। ତ ଦିଦି ବହୁତ ସୁନ୍ଦର କରୁଥିଲେ, ସନ୍ଧ୍ୟାରେ କ୍ଲାସ୍ କରୁଥିଲେ, ମାନେ ବାବାଙ୍କର ଯେଉଁ ବାହାରେ ଯେଉଁ ବଦନାମ କ'ଣ ପାଇଁ କହୁଛି, କ'ଣ ପାଇଁ ଲୋକମାନେ ଏତେ ଆଗକୁ ଆସିପାରୁନାହାନ୍ତି, କାହିଁକି ନା ଆମେ ଯେତେବେଳେ ଓଡ଼ିଶାକି ଆସୁଛନ୍ତି, ଜ୍ଞାନ ଶୁଣୁଛନ୍ତି, ତ
ତ ଆମ ଭିତରେ ଗୋଟେ ଅହଙ୍କାର ଭାବ ପଳେଇ ଆସେ ଯେ ମୁଁ ଗୋଟେ ବ୍ରହ୍ମପୁର ଏମାନଙ୍କର ଆମେ କାହାର ସମ୍ପର୍କ ସମ୍ବନ୍ଧକୁ ଯୋଉ ଯାଉଛନ୍ତି କି ଆମକୁ ପାଣି ପିଇବାକୁ ଦେଲା କିଛି ଜିନିଷ ଖାଇବାକୁ ଦେଲା ତ ଆମେ କ'ଣ କରୁଛୁ ନା ନା ମୁଁ ତମ ଘରେ ଖାଇବି। ଆମ ଭିତରେ କ'ଣ ଅହଙ୍କାର ପଳେଇ ଆସୁଛି ନା ମୁଁ ଗୋଟେ ବ୍ରହ୍ମକୁମାରୀ ମୁଁ ଏତେ ଦିନ ହେଲା ତ୍ୟାଗ ଦେଇକି ଅଛି ମୁଁ ତମ ଘରେ ପାଣି ପିଇବି ମୋର ସବୁ ଜିନିଷ ସୁତକୁଟାରେ ପଳେଇବ ତ ସେତେ ଡେରିର ସହିତ ଆମେ କହିଦେଲେ ତ ସେଇଟା କ'ଣ ହେଲା ବାବାଙ୍କର କ'ଣ ହେଇଗଲା ବଦନାମ ହେଇଗଲା। ଆମେ ସେଇଟା କ'ଣ କଲେ ବାବାଙ୍କୁ ପ୍ରତ୍ୟକ୍ଷ କରିପାରେ ନିଜର ମହିମା ସେଇଟା ଗାୟନ କରିଦେଲେ। ତେଣୁକରି କେବେ ହେଲେ କୁଆଡ଼େ ଗଲେ ମଧ୍ୟ ଆମେ ସମସ୍ତଙ୍କ ସହିତ ପ୍ୟାର ସହିତ ଆଜିକେ କ'ଣ ଖାଇବାକୁ ଦେଲା କ'ଣ କଲା ତ ତାକୁ କେମିତି କରିବା ସେଇଟା ନିଜ ଉପରେ କିନ୍ତୁ ଏମିତି କେବେ କହି ଆସେ ମୁଁ କାହାକୁ ଖାଇବିନି ଏଇଟା କରିବି ସେଇଟା କରିବି ଏମିତି କରିବି ସେମିତି କରିବିନି ମୁଁ ଏତେ ବର୍ଷ ହେଲା ତ୍ୟାଗ ତପସ୍ୟାରେ ଅଛି ଏମିତି କେବେ ହେଲେ କୁଆଡ଼େ କହିପାରେ। ତାପରେ ଆଉ ଗୋଟେ କ୍ଲାସ୍ ଚାଲିଥିଲା ମାନେ କନ୍ୟାମାନଙ୍କର ବିଶେଷତା ଯେହେତୁ ବାବା ହେଉଛନ୍ତି ଦାତା ଆମେ ହେଉଛନ୍ତି ଦାତାଙ୍କର ସନ୍ତାନ ତ ଆମେ ସମସ୍ତଙ୍କୁ ଦେଇ ଚାଲିବା କାହାଠାରୁ କେବେ କିଛି କୌଣସି ଜିନିଷ ଆମେ ଆଶା କରିବା ନାହିଁ ଚାହେ ସ୍ନେହ ପ୍ୟାର ହଉ ଚାହେ ଯେକୌଣସି ଜିନିଷ ମୋର କାମ ହେଲା ମୋତେ ସମସ୍ତଙ୍କୁ ମନ ସ୍ନେହ ପ୍ୟାର ଦେବା ଯେ ଯାଇ ଗାଡ଼ି କରୁ ଯାହା କିଛି କରୁ ଆମେ ଯେହେତୁ ଦାତାଙ୍କର ସନ୍ତାନ ତ ସମସ୍ତଙ୍କୁ ଦେଇ ଚାଲିବା କେବେ କାହାଠାରୁ କିଛି ମଧ୍ୟ ଆଶା କରିବା ନାହିଁ। ଏମିତି ବହୁତ ସୁନ୍ଦର କ୍ଲାସ୍ ଥିଲା। ତାପରେ ଖେଳ ମଧ୍ୟ ଆମର ଗୋଟେ ବମ୍ବେରୁ ଆସିଥିଲେ ଦୀପାଲି ଦିଦି ବୋଲି ସେ ବହୁତ ମାନେ ଏକ୍ସରସାଇଜ କରୁଛନ୍ତି ତାପରେ ଡ୍ୟାନ୍ସ କ୍ଲାସ୍ ସେ ପୁରା ଗୋଟେ ଦିନ 4 ଘଣ୍ଟା କାଳ ଆମକୁ ପୁରା କ'ଣ କଲେ ଖେଳ କଲେ। ତାପରେ ଦିନଟି ଯେତେବେଳେ କ୍ଲାସ୍ ହେଲା ସେ କ'ଣ କହେ ଜାଣୁଛନ୍ତି ମାନେ ଗୋଟେ ଛୋଟ ପିଲା ପରିକା କହେ ଆଜି କ'ଣ ପାଠ ପଢ଼ାପଢ଼ି କିଛି ହେବନି କି ଖାଲି ଖେଳ ଭିତରେ ଆମେ ଦିନ ବନା ଚାଲ ଟିକେ ପାଠ ପଢ଼ିଦେବା ପୁରା ମାନେ ଛୋଟ ପିଲା ପରିକା ଲାଳନା ପାଳନା ଦେବେ ତ ବହୁତ ଭଲ ତାକୁ ଲାଗି ଆମେ ସମସ୍ତେ ମଧୁବନରେ ଅଛୁ ବୋଲି ମଧୁବନରେ ଯେମିତି ଖାଇବା ପିଇବା ନାଚ ଗୀତ ଡ୍ୟାନ୍ସ ବୁଲାବୁଲି ସେଇଠାରେ ସେମିତି ପୁରା ଟାଇମ୍ ବାଇ ଟାଇମ୍ ଖାଇବା ପିଇବା ନାଚ ଗୀତ କଣ୍ଟିନ୍ୟୁ ପୁରା କ୍ଲାସ୍ କରିକି ଲାଗୁଥିଲା ଆମେ ସତରେ ମଧୁବନ ହିଁ ଆଚ୍ଛା ଓମ୍ ଶାନ୍ତି।